हेलो फ्रेंड्स, वेलकम टू माय चैनल। आसतु जानिबा जगत जननी माँ दुर्गांक विषय रे पौराणिक कथा। दशहरा हिंदू मानकर एक प्रमुख पर्व अटे। एही पर्व को विजया दशमी नाम रे मध्य पालन करा जाए। प्रतिवर्ष आश्विन मास शुक्ल पक्ष दशमी तिथि रे पालित हुए। हिंदू धर्म अनुसार दुर्गा पूजा माँ जगत जननी दुर्गांकर राक्षस महिषासुर उपरे विजय लाभ उद्देश्य पालन करा जाए। दुर्गा पूजा सह जड़ित अनेक पौराणिक कथा रहिछि। देवी दुर्गा हेउछंती देवता शिवंकर पत्नी एवं एही पूर्वज साहाय्य देवी सतींकर कथा संपर्क रे बुझिबाकु मिले। सतींकर दाह परे महादेव दुखित हेबा सत्ୟରେ देवी दुर्गांकर अवतार हेबा। दशहरार द्वितीय अंश हेउछि रामायणर काहानी। राम और रावणकर युद्ध एवं ताहार जय सेहीपरि गुरुत्व पाइथिबा काहानी। रावण देवी सीतांको अन्याय करिथिले, जाहार मुख्य अंश हेउछि दशहरा। एही समयरे रामंकर शक्ति और दृढ़ता को प्रदर्शित करा जाए। हजार हजार वर्ष पूर्वर कथा। महिषासुर नामक जने राक्षस थिला, ଯାହାର ଅଧା ଶରୀର ମାନବ ଓ ଅଧା ଶରୀର ମଇଁଷିର ଥିଲା। ନିଜ ମୃତ ମା'ର ଗର୍ଭରୁ ଜାତ ଏହି ମହିଷାସୁର ଜନ୍ମରୁ ହିଁ ବ୍ରହ୍ମଦେବଙ୍କୁ ତପସ୍ୟା କରିବାରେ ସଫଳ ହୋଇ ଆଶୀର୍ବାଦ ସ୍ୱରୂପ ଦୁଇଟି ବର ପ୍ରାର୍ଥନା କରିଥିଲା। ପ୍ରଥମଟି, ସେ ଯେବେ ଚାହିଁବ ନିଜର ଆକାର ଓ ସ୍ୱରୂପ ପରିବର୍ତ୍ତନ କରିପାରିବ ଏବଂ ଦ୍ୱିତୀୟଟି ହେଉଛି ତିନି ଲୋକରେ ଥିବା କୌଣସି ମାନବ, ଦେବତା, ରାକ୍ଷସ ଏବଂ ଜୀବଜନ୍ତୁଙ୍କ ଦ୍ୱାରା ତାର ମୃତ୍ୟୁ ନ ହୋଇ ଜଣେ ନାରୀ ହିଁ ତାର ମୃତ୍ୟୁର କାରଣ ହେବ। ବ୍ରହ୍ମାଙ୍କ ନିକଟରୁ ବର ପାଇବା ପରେ ମହିଷାସୁର ଧରାପୃଷ୍ଠରେ ନିଜର ଅତ୍ୟାଚାର ଆରମ୍ଭ କରିଦେଲା। ସମଗ୍ର ଧରାପୃଷ୍ଠକୁ ଜୟ କରିବା ପରେ ନିଜର ଅସୁର ସେନା ସହ ଇନ୍ଦ୍ରଲୋକ ଉପରେ ମଧ୍ୟ ଅତ୍ୟାଚାର ଆରମ୍ଭ କରିଦେଲା। ବ୍ରହ୍ମାଙ୍କ ବର ଦ୍ୱାରା ବଳଶାଳୀ ହୋଇ ମହିଷାସୁରର ପ୍ରହାରରେ ସମସ୍ତ ଦେବତା ଏପରି ଭଗବାନ ବିଷ୍ଣୁ ଓ ମହାଦେବ ମଧ୍ୟ ପରାଜିତ ହେଲେ। ସମଗ୍ର ଦେବତା ଏକତ୍ର ହୋଇ ନିଜ ନିଜ ଏକ ସର୍ବଶକ୍ତିମାନ ନାରୀର ସୃଷ୍ଟି ପରିକଳ୍ପନା କଲେ, ଯିଏକି ସେହି ଦୁଷ୍ଟ ମହିଷାସୁରର ବଧ କରିପାରିବ। ସମସ୍ତ ଦେବତା ଏବଂ ତ୍ରିଦେବମାନେ ଏକାଠି ହୋଇ ଶକ୍ତିମାନଙ୍କ ମିଶ୍ରଣ ଅନ୍ତରୀକ୍ଷରେ ନିଜ ନିଜର ଶକ୍ତିକୁ କେନ୍ଦ୍ରୀଭୂତ କରିବା ଆରମ୍ଭ କଲେ। ତାପରେ ବହୁତ ବଡ଼ ବିସ୍ଫୋଟକ ସୃଷ୍ଟି ହୋଇ ସେଥିରୁ ଅଗ୍ନି ଉତ୍ପନ୍ନ ହେଲା ଏବଂ ଆବିର୍ଭୂତ ହେଲେ ଜଗତ ଜନନୀ ମା ଦୁର୍ଗା। ମା ଦୁର୍ଗା ଥିଲେ ଆକାଶଠୁ ଉଚ୍ଚ, ଦିବ୍ୟ ସୁନ୍ଦରୀ ତଥା ଅମାପ ଶକ୍ତି ସ୍ୱରୂପିଣୀ। ମା ଦୁର୍ଗାଙ୍କ ସୁନ୍ଦର ମୁଖ ଶିବଙ୍କ ଶକ୍ତି ସ୍ୱରୂପ ଥିଲା ଏବଂ ହଜାର ହଜାର ସୂର୍ଯ୍ୟଙ୍କର ଚମକରେ ଭରା ଥିଲା। ମା ଦୁର୍ଗାଙ୍କର କେଶ ସମୂହ, ଯାହା ଯମରାଜଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ଆଖି ଅଗ୍ନିଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ଆଖି ପତା କାମଦେବଙ୍କ ଶକ୍ତିରୁ, କର୍ଣ୍ଣଦ୍ୱୟ ବାୟୁ ଦେବତାଙ୍କ ଶକ୍ତିରୁ ଏବଂ ନାକ କୁବେର ଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ସେହିପରି ଦାନ୍ତ ତକ୍ଷକଙ୍କ ଶକ୍ତିରୁ, ତଳ ଓଠ ସୂର୍ଯ୍ୟଦେବଙ୍କ ସାରଥୀ ଅରୁଣାଙ୍କ ଶକ୍ତିରୁ ଓ ଉପର ଓଠ କାର୍ତ୍ତିକେୟଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। ଏତଦ୍ ବ୍ୟତୀତ ମା'ଙ୍କର 10ଟି ହାତ ବିଷ୍ଣୁଦେବଙ୍କ ଶକ୍ତିରୁ ସୃଷ୍ଟି ହୋଇଥିଲା। କାରିଗର ବିଶ୍ୱକର୍ମା ମା'ଙ୍କର ସମସ୍ତ ଆଭୂଷଣ ସୃଷ୍ଟି କରିଥିଲେ। ବରୁଣ ଦେବ ମା ଦୁର୍ଗାଙ୍କ ନିମିତ୍ତ ସୁନ୍ଦର ପଦ୍ମଫୁଲ ସୃଷ୍ଟି କରିଥିଲେ, ଯାହା ଥିଲା ସତେଜ ଓ ସୁଗନ୍ଧଯୁକ୍ତ। ଦେବତାମାନେ ମାତା ଦୁର୍ଗାଙ୍କୁ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ନିଜ ନିଜର ଶସ୍ତ୍ର ପ୍ରଦାନ କରିଥିଲେ। ଭଗବାନ ବିଷ୍ଣୁ ନିଜର ସୁଦର୍ଶନ ଚକ୍ର, ମହାଦେବ ଶିବ ନିଜର ତ୍ରିଶୂଳ ଏବଂ ବରୁଣ ଦେବ ଦିବ୍ୟ ଶଙ୍ଖ ପ୍ରଦାନ କରିଥିଲେ, ଯାହାଦ୍ୱାରା ସମୁଦ୍ରର ଲହଡ଼ିକୁ ନିଜ ଅଧୀନକୁ ଅଣାଯାଇପାରିବ। ବାୟୁ ଦେବତା ଧନୁତୀର ପ୍ରଦାନ କରିବା ସହ ପବିତ୍ର ଗଙ୍ଗାଜଳ ଧାରଣ ନିମନ୍ତେ
ବ୍ରହ୍ମଦେବ କମଣ୍ଡଳୁ ପ୍ରଦାନ କରିଥିଲେ। ମା ଦୁର୍ଗା ପୂର୍ଣ୍ଣ ସ୍ୱରୂପରେ ଆସିବା ପରେ ଦେବତାମାନଙ୍କଠାରୁ ତୁଚ୍ଛ ରାକ୍ଷସର ଅତ୍ୟାଚାର ତଥା ପରାସ୍ତ ନ କରିପାରିବା ଶୁଣି ହସିବାକୁ ଲାଗିଲେ। ମାଙ୍କ ସେ ହସର ଶକ୍ତିରେ ମହିଷାସୁର ସହିତ ସାରା ତ୍ରିଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। ସେତେବେଳେ ମହିଷାସୁର ଜାଣିବାକୁ ପାଇଲା ଏକ ବିରାଟ ରୂପଧାରୀ ଅତୀବ ସୁନ୍ଦରୀ ନାରୀ ତାଙ୍କ ଆଗରେ ସମଗ୍ର ଦେବତା ନତମସ୍ତକ ରହିଛନ୍ତି। ସେ ତାଙ୍କର ସୈନ୍ୟମାନଙ୍କ ଦ୍ୱାରା ବିବାହର ପ୍ରସ୍ତାବ ପ୍ରେରଣ କଲା, ଯାହାର ଉତ୍ତରରେ ମା ଦୁର୍ଗତିନାଶିନୀ ଦୁର୍ଗା ମହିଷାସୁର ସହ ବିବାହ ନିମନ୍ତେ ନୁହେଁ, ବରଂ ଏ ସମ୍ବାଦ ପାଇବା ପରେ କ୍ରୋଧ ଜର୍ଜରିତ ମହିଷାସୁର ମା ଦୁର୍ଗାଙ୍କୁ ଯୁଦ୍ଧ ନିମନ୍ତେ ଆହ୍ୱାନ କଲା। ମା ଦୁର୍ଗାଙ୍କ ସହ ଯୁଦ୍ଧରେ ମହିଷାସୁରର ପ୍ରମୁଖ ଅସୁରମାନେ ପରାଜିତ ହେଲେ। ଭୟଙ୍କର ମହିଷାସୁର ମାଙ୍କୁ ଧନରତ୍ନର ପ୍ରଲୋଭନ ମଧ୍ୟ ଦେଖାଇଲା। ଶେଷରେ ମାଙ୍କ ସହ ଘମାଘୋଟ ଯୁଦ୍ଧ ପରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ପ୍ରହାରରେ ମହିଷାସୁରର ବଧ ହୋଇଥିଲା। ଏହିପରି ଭାବେ ଦୁର୍ଗତି ସମୟରେ ସାରା ବ୍ରହ୍ମାଣ୍ଡକୁ ରକ୍ଷା କରି ମା ପାଲଟି ଯାଇଥିଲେ ଦୁର୍ଗତି ନାଶିନୀ ଓ ମହିଷାମର୍ଦିନୀ। ତାର ମୃତ୍ୟୁ ପାଇଁ ତାଙ୍କର ସୃଷ୍ଟି ବୋଲି କହିଥିଲେ। ସେହି ବିଜୟ ବାର୍ତ୍ତାକୁ ଲୋକଲୋଚନରେ ପ୍ରସାର କରିବାକୁ ସୃଷ୍ଟି ହୁଏ ପାର୍ବଣର ମାହୋଲ। ଭାରତର ବିଭିନ୍ନ ସ୍ଥାନରେ ଦୁର୍ଗାପୂଜା ପାଳନ କରାଯାଉଥିଲେ ମଧ୍ୟ ପଶ୍ଚିମବଙ୍ଗରେ ଏହା ବିଶେଷ ମହତ୍ତ୍ୱ ବହନ କରେ।